ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ବୈଦିକ ଯୁଗରୁ ଦେହକୁ ସୁସ୍ଥ ଓ ମନକୁ ପ୍ରଫୁଲ୍ଲିତ ରଖିବା ପାଇଁ ଯୋଗାଭ୍ୟାସ ପରମ୍ପରା ଚାଲିଆସିଛି। ବର୍ତ୍ତମାନ ଯୁଗରେ ମଧ୍ୟ ଯୋଗର ପରମ୍ପରା କମ୍ ହୋଇନାହିଁ। ଲୋକେ ଏହାକୁ ନିଜର ନୀତିଦିନିଆ ଜୀବନଶୈଳୀରେ ସାମିଲ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖରେ ଯୋଗ ଦିବସ ପାଳନ କରାଯାଉଛି। ଏହି କ୍ରମରେ ଆଜି ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଯୋଗ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଯୋଗ ଦିବସ ସମାରୋହ ସମିତି ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ସଂଗଠନ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗାଭ୍ୟାସ କରିଥିଲେ। ଶେଷରେ ଘନଶ୍ୟାମ ମେହେର, ମୋନାଲି ବେରା ଓ ପ୍ରିୟା ଶୁକ୍ଲା ସ୍ୱତନ୍ତ୍ର ଯୋଗ ପରିବେଷଣ କରିଥିଲେ। ଯୋଗ କଲେ ଦେହ ଓ ମନ ଭଲ ରୁହେ ବୋଲି ଉପସ୍ଥିତ ଅତିଥିମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ସାରା ପୃଥିବୀରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ସେ କ୍ରମରେ ଆଜି ଝାରସୁଗୁଡ଼ାରେ ସବୁ ସାମାଜିକ ସଂଗଠନ ମିଶିକରି ଆମେ ଝାରସୁଗୁଡ଼ାରେ ଯୋଗ ଦିବସ ପାଳନ ବି କରୁଛୁ ଏବଂ ଯୋଗ ମଧ୍ୟ କରୁଛୁ। ଆଦି ଯୁଗରୁ ବୈଦିକ ଯୁଗରୁ ଇଏ ଯୋଗର ପରମ୍ପରା, ଦେହକୁ ନିରୋଗ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ ଯେଉଁ ପଦ୍ଧତି, ସେ ପଦ୍ଧତିକୁ ଆଜି ସାରା ପୃଥିବୀର ସମସ୍ତ ଦେଶ ଗ୍ରହଣ କଲେଣି। ଆମର ପାରମ୍ପରିକ ନିରୋଗ ରହିବାର ଯେଉଁ ପ୍ରକ୍ରିୟା ଆଜି ସାରା ପୃଥିବୀ ଗ୍ରହଣ କରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଫଳରେ ଆଜି ଯୋଗ ଦିବସ ଆନ୍ତର୍ଜାତିକ ଯୋଗ ଦିବସର ମାନ୍ୟତା ପାଇଛି। ସେ କ୍ରମରେ ଆମେ ଆଜି ଆମେ ଝାରସୁଗୁଡ଼ାରେ ବିଭିନ୍ନ ସାମାଜିକ ସଂଗଠନ ମିଶିକରି ଇଏ ଯୋଗ ଦିବସ ପାଳନ କରୁଛୁ ଏବଂ ଯୋଗ କରୁଛୁ। ଯେଉଁମାନେ ପ୍ରଶିକ୍ଷଣ ଦେଉଛନ୍ତି ସେମାନେ ମଧ୍ୟ କୁଶଳୀ ପ୍ରଶିକ୍ଷଣ ଦେଉଛନ୍ତି ଆଉ ଏହି ଅବସରରେ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭକାମନା। ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ନିରୋଗ ରହନ୍ତୁ। ପ୍ରଥମ ଆଜି ଆନ୍ତର୍ଜାତୀୟ ଯୋଗ ଦିବସର ସବୁକୁ ଅଭିନନ୍ଦନ ଜଣାଇବି। ଆଉ ଆଜି ଆମେ ଝାରସୁଗୁଡ଼ାରେ ସବୁ ସୋସିଆଲ ଅର୍ଗାନାଇଜେସନ ମିଶିକି ଆଜି ତାଙ୍କର ଏଇଠି ସେଲିବ୍ରେସନ ହେଉଛି। ଆଜି ସମସ୍ତ ମୁଁ ଆଶା ରଖିବି ଆମେ ନ କେବଳ ଆଜି ଯୋଗ କରିବେ ବଟ୍ ପୁରା ଥ୍ରୁ ଆଉଟ୍ ଦ ଇୟର ଆମେ କରିବେ। ଆଉ ଆମର ସ୍ୱାସ୍ଥ୍ୟ अगर आप हैं खाने के शौकीन तो हम रखेंगे आपके स्वाद का खास ख्याल। अग्रवाल्स बेकरी, ए परफेक्ट प्लेस टू सेटिस्फाई योर हंगर। फ्रेशली बेक्ड केक्स, पेस्ट्रीज, कुकीज के साथ साथ पिज्जा बर्गर का भी मजा लें। डू विजिट टुडे विथ योर फैमिली एंड फ्रेंड्स। होम डिलीवरी आल्सो अवेलेबल। अग्रवाल बेकरी, कलेक्ट्रेट रोड नियर शंकर होटल, झारसुगड़ा।